ଆଜି ସବୁଠି ପାଳିତ ହେଉଛି ବିଶ୍ୱ ଅଟିଜିମ୍ ସଚେତନତା ଦିବସ। ଉଚିତ ସୁଯୋଗ ଓ ଶିକ୍ଷା ମିଳିଲେ ଅଟିଜିମ୍ର ଶିକାର ପିଲା ବି ବିଭିନ୍ନ କ୍ଷେତ୍ରରେ ଦେଖାଇପାରିବେ ନିଜର ଅସାଧାରଣ ଦକ୍ଷତା ଓ ସାମର୍ଥ୍ୟ। ଆମେ କହୁଛୁ ଅଟିଜିମ୍ ଲକ୍ଷଣଯୁକ୍ତ ବା ଅଟିଷ୍ଟିକ୍ ବ୍ୟକ୍ତିମାନଙ୍କ କଥା। ସେମାନଙ୍କ ସାମାଜିକ ଗ୍ରହଣୀୟତା ବୃଦ୍ଧି କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଦିଗରେ ସଚେତନତା ସୃଷ୍ଟି ପାଇଁ ଆଜି ପାଳିତ ହେଉଛି ଏ ଦିବସ। ଏ ବର୍ଷର ଥିମ୍ ଅଟିଷ୍ଟିକ୍ ବ୍ୟକ୍ତିମାନଙ୍କର ଘରେ କାର୍ଯ୍ୟକ୍ଷେତ୍ରରେ କଳା ଓ ନୀତି ନିର୍ଦ୍ଧାରଣରେ ଅବଦାନ ଉପରେ ଆଧାରିତ। ତେବେ ଆସନ୍ତୁ ଜାଣିବା କ'ଣ ଏ ଅଟିଜିମ୍, କ'ଣ ଏହାର ଲକ୍ଷଣ, କେମିତି ଜାଣିବେ ଶିଶୁଟି ଅଟିଷ୍ଟିକ୍ ବୋଲି, ଏବଂ ଡାକ୍ତରଙ୍କ ମତରେ ମସ୍ତିଷ୍କର ସ୍ନାୟୁ ଠିକ୍ ଭାବରେ ବିକାଶ ହୋଇନପାରିଲେ ମାନସିକ ସ୍ତରରେ ଦୁର୍ବଳ ହୋଇଯାଏ ଶିଶୁ ଏବଂ ପ୍ରାରମ୍ଭିକ ଶୈଶବରୁ ହିଁ ଦେଖାଦିଏ ବ୍ୟବହାରଗତ ପରିବର୍ତ୍ତନ। ଏ ବାବଦରେ ଆଲୋଚନା କରିବା ଡକ୍ଟର ଦୁର୍ଗା ପ୍ରସାଦ ମିଶ୍ର, ଅକୁପେସନାଲ ଥେରାପିଷ୍ଟ ଆମ ସହିତ ରହିଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓ ଟିଭିକୁ ଆଲୋଚନାକୁ। ଡକ୍ଟର ମିଶ୍ର, ଇଏ କେମିତି ଅଟିଷ୍ଟିକ୍ ବ୍ୟକ୍ତିମାନଙ୍କର ଡେଭଲପମେଣ୍ଟ ହୋଇପାରିବ, ବିକାଶ ହୋଇପାରିବ, କେମିତି ସେମାନେ ଆଗକୁ ବଢ଼ିବେ ଏବଂ ସମସ୍ତଙ୍କ ସହିତ ସାଧାରଣ ବ୍ୟକ୍ତିମାନଙ୍କ ସହିତ ତାଳ ଦେଇ ସେମାନେ ଆଗକୁ ଯାଇପାରିବେ, ତାକୁ ନେଇ ଆମେ କେତେ ପାଦ ବର୍ତ୍ତମାନ ଆଗକୁ ବଢ଼ିଛେ ଏବଂ ଆଉ କେତେ କାମ କରିବା ସେମାନଙ୍କ ପାଇଁ ବାକି ଅଛି? ଆଜ୍ଞା, ଆକ୍ଚୁଆଲି ଅଟିଜିମ୍ ଗୋଟେ ନ୍ୟୁରୋ ଡେଭଲପମେଣ୍ଟାଲ ଡିସଅର୍ଡର। ନ୍ୟୁରୋ ଡେଭଲପମେଣ୍ଟ ମାନେ ପିଲାଙ୍କର ଏଭଳି ଆମର ଡେଭଲପମେଣ୍ଟ ହୁଏ, କିଛି ଡିଫିକଲ୍ଟି ଆସେ ତାହେଲେ ଏମିତି ଅଟିଜିମ୍ର ସିମ୍ପଟମ୍ସ ଆସେ, ଯେମିତିକି ସେମାନେ ଅଲଗା ପିଲାଙ୍କ ସାଙ୍ଗରେ ମିଶନ୍ତିନି, କମ୍ୟୁନିକେଟ୍ କରନ୍ତିନି, କଥା ହୁଅନ୍ତିନି, କାହା ସାଙ୍ଗରେ କାହା ନିଜ ଦୁନିଆ ଭିତରେ ରହିଲା ଭଳିଆ ରୁହନ୍ତି। ତାପରେ କିଛିଟା ନିଜ ସେଲ୍ଫ ଏନ୍ଗେଜ୍ ବିହେଭିଅର ଗୁଡା କରନ୍ତି, ଯାହାକୁ ରିପିଟେଡ୍ ବିହେଭିଅର କୁହନ୍ତି। ତ ଏଇଟା ଆମେ ଯଦି ଯେତେ ଆର୍ଲି ଆମେ ଜାଣିପାରିବା, ଯେତେ ଡିଟେକ୍ଟ କରିବା, ତ ବ୍ରେନ୍ ର ଗୋଟେ ନ୍ୟୁରୋପ୍ଲାଷ୍ଟିସିଟି ଗୋଟେ ପ୍ରପର୍ଟି ଅଛି, ସେଇ ପ୍ରପର୍ଟିରେ ଆମେ ତାକୁ ପ୍ରପର୍ ସେନ୍ସୋରି ଷ୍ଟିମୁଲେସନ୍ ଦେଇକି ବ୍ରେନ୍ ର ଚେଞ୍ଜେସ୍ କରିବା, ସେ ଆର୍ଲି ଦେବା ସେତେ ରିକଭରି ରେଟ୍ଟା ବେଟର ରହିବ। ତ ଏମିତି ଆଗରୁ କୁହା ହଉଥିଲା କି ଏଇଟା କଣ୍ଡିସନଟା ଲାଇଫ୍ ଟାଇମ୍ ପରସିଷ୍ଟ କରିବ, କିନ୍ତୁ ଏବେ ଯେହେତୁ ବହୁତ ଗୁଡେ ମେଥଡ୍ସ ବାହାରିଲାଣି, ମେଥଡ୍ସ ପରେ ଏ ରିକଭରି ରେଟ୍ଟା ବଢ଼ୁଛି। ଅର୍ଥାତ୍ କଣ କଣ ମେଥଡ ହୋଇଥାଇ ପାରେ ଡକ୍ଟର ମିଶ୍ର? କୁହାଯାଉଛି ଯେ ମ୍ୟୁଜିକ୍ ଥେରାପି, ପେଟ୍ ଥେରାପି, ଇଏ ମଧ୍ୟ ଗୋଟେ ମେଥଡ ହୋଇପାରେ କି ଯେ ସେମାନେ ଭଲ ହୋଇପାରିବେ? ଯେମିତିକି ଅଟିଜିମ୍ ହବାର ସେମିତି କିଛି ନିର୍ଦ୍ଦିଷ୍ଟ କିଛି କାରଣ ନାହିଁ, ବହୁତ ଗୁଡ଼େ ମଲ୍ଟିପୁଲ କାରଣ ପାଇଁ ଏଟା ହୁଏ। ଜେନେଟିକ ବି କିଛିଟା ଲିଙ୍କେଜ୍ ରହୁଛି, ଆଉ କିଛିଟା ଆମର ଏନ୍ଭାରମେଣ୍ଟାଲ ଚେଞ୍ଜେସ୍ ପାଇଁ ରହୁଛି, ଯେମିତିକି ରେଡିଏସନ ଏକ୍ସପୋଜର ରହୁଛି, ସ୍କ୍ରିନ୍ ଟାଇମ୍ ରହୁଛି, ରହୁଛି, ସେମିତି ଆର ଟ୍ରିଟମେଣ୍ଟ ବି ଡିଫରେଣ୍ଟ, ମଲ୍ଟିମୋଡାଲ ଟ୍ରିଟମେଣ୍ଟରେ ଏଟା ଥେରାପିଟା ଦିଆ ହୁଏ। ତା ଭିତରେ ସେନ୍ସୋରି ଇଣ୍ଟିଗ୍ରେସନ ଥେରାପି, ଡାଏଟେରୀ ଇଣ୍ଟରଭେନ୍ସନ, ଆମେ କିଛିଟା ଫୁଡ୍କୁ ରେଷ୍ଟ୍ରିକ୍ଟ କରୁ, କିଛିଟା ସପ୍ଲିମେଣ୍ଟ ଦିଆ ହୁଏ, ଆଉ କିଛିଟା ଯଦି ଆଗ୍ରେସିଭ ବିହେଭିଅର ରହିଲା ତା ପାଇଁ କିଛି ମେଡିକେସନ ଅଛି। ତାପରେ ଆମେ ତାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଏକ୍ସରସାଇଜ ମାଧ୍ୟମରେ, ଏରୋବିକ ଏକ୍ସରସାଇଜ ହଉ କି ସପୋଜ ଇଣ୍ଟରାକ୍ଟିଭ ସୋସିଆଲ ସ୍କିଲ ଟ୍ରେନିଂ ତାକୁ କୁହନ୍ତି, ସେଇଟା ହଉ, ତାପରେ ପିଲାଙ୍କର ପ୍ଲେ ଥେରାପି ମାଧ୍ୟମରେ ତାଙ୍କୁ ଡିଫରେଣ୍ଟ ପ୍ଲେ ଏରିଆକୁ ଏକ୍ସପ୍ଲୋର କରନ୍ତି, ଏମିତି ଡିଫରେଣ୍ଟ ଡିଫରେଣ୍ଟ ଥେରାପି ଦିଆ ହୁଏ, ବ୍ରେନ୍ ଜିମ୍ ଏକ୍ସରସାଇଜ ଅଛି, କ୍ରାନିଓସାକ୍ରାଲ ଥେରାପି ଅଛି, ଡିଫରେଣ୍ଟ ଥେରାପି ଏହାର ରହିଛି, ଆପଣ ଯାହା କହୁଛନ୍ତି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଅକୁପେସନାଲ ଥେରାପିଷ୍ଟ ଡକ୍ଟର ଦୁର୍ଗା ପ୍ରସାଦ ମିଶ୍ର ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।